ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଖୁସି, ମୁଁ welcome କରୁଛି ଆଜିର ଏଇ ଛୋଟିଆ ମୋର ବ୍ଲଗ୍ରେ। ସକାଳୁ ସକାଳୁ ଏମିତି ଝିପ୍ ଝିପ୍ ବର୍ଷା ହେଉଛି ଯେ ଦେଖିକି ମନ ପୁରା ପ୍ରସନ୍ନ। ଆଗରୁ ବି ମୁଁ କହିଛି, ବର୍ଷା ସିଜନ୍ ମୋର ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ସବୁଠୁ ଅଧିକା ଆଜି ଭଲ ଲାଗିଲା, ଆଜି ହଜବେଣ୍ଡ ଡ୍ୟୁଟି ଯାଇନାହାନ୍ତି, ତାଙ୍କର ଆଜି ଛୁଟି ଥିଲା। ୟାକୁ ଛୁଟି ତ ମୁଁ କହିବିନି, କାହିଁକି ନା ତାଙ୍କର ଛୁଟି କେବେ ନଥାଏ। ଯଦି ସେ ଚାହିଁବେ ତାହେଲେ ଛୁଟି ହେବ। ଏଇ ବର୍ଷାକୁ ନେଇକି ତାଙ୍କୁ ବହୁତ ଥଣ୍ଡା ଜ୍ୱର, ସେଥିପାଇଁ ବହୁତ ବାଧ୍ୟ କରିବା ହେତୁ ସେ ଆଜି ତାଙ୍କର ଛୁଟି ନେଇଥିଲେ। ଏମିତି ବି ତାଙ୍କର କିଛି କାମ ଥିଲା। ନେକ୍ସଟ ଡେ ମୋ ସାନ ମାଇଁ ଘର ଘର ପ୍ରତିଷ୍ଠା ଥିଲା, ତ ସେଥିପାଇଁ ସେ ସେପଟେ ବ୍ୟସ୍ତ ରହିଯିବେ ବୋଲି ଆଜି ଟିକେ ଛୁଟି ନେଇଯାଇଥିଲେ। ଏମିତି ବି ଘରେ ରହିବା ତାଙ୍କ ପାଇଁ ବହୁତ ହିଁ ମୁସ୍କିଲ। ସେତିକି ମଧ୍ୟରୁ ମୁଁ ମୋ ପାଇଁ ଚାହା ଆଣିବା ପାଇଁ ଗଲି, ତ ହଜବେଣ୍ଡ କହିଲେ ମୋ ପାଇଁ ବି ଗୋଟେ କପ୍। ଯେହେତୁ ମୋତେ ଟିକେ ବ୍ରେଡ଼୍ ଖାଇବା ପାଇଁ ଇଚ୍ଛା ଥିଲା, ତ ମୋର କପ୍ରେ ହେବନି, ସେଥିପାଇଁ ମୁଁ ଗ୍ଲାସ୍ରେ ଆଣିଥିଲି। ଆମର ଦେଖିକି ରିଷିକୁ ମଧ୍ୟ ଇଚ୍ଛା ହେଲା ଟିକେ ବ୍ରେଡ଼୍ ଖାଇବା ପାଇଁ, ତ ତା ବାବା ଗରମ ଗରମ ଚା ସହ ତା ପାଟିରେ ଦେଇ ଦେଉଛନ୍ତି। ବାପା ପୁଅଙ୍କ ପ୍ରେମ ଦେଖୁଛନ୍ତି ନା କେମିତି? ସତ କହିବାକୁ ଗଲେ ସେମାନଙ୍କର ଭଲ ପାଇବା ଦେଖି ଦେଖିକି ଥରେ ମୋ ବାପା କଥା ବି ମୋତେ ବହୁତ ହିଁ ମନେ ପଡ଼େ। କାହିଁକି ନା ମ୍ୟାରେଜ୍ ପରେ ବାପା ଝିଅଙ୍କ ଭଲ ପାଇବା କେବଳ ଫୋନ୍ରେ ହିଁ ସିନା, ସାମ୍ନାସାମ୍ନି ନଥାଏ। ଏଇ ବର୍ଷା ପାଗ, ତା ସହ ଗରମ ଗରମ ଚା ଆଣ୍ଡ ହଜବେଣ୍ଡଙ୍କ ଛୁଟି, ସତରେ ଆଜି ଦିନଟା ବହୁତ ହିଁ ଭଲ ଲାଗୁଥିଲା। ଏଇ ବର୍ଷା ପାଗ ଦେଖିଲେ ନା ପିଲାଦିନର ସେଇ ମିଠା ମିଠା ସ୍ମୃତି ସବୁ ମୋ ଆଖି ସାମ୍ନାକୁ ପଳେଇ ଆସେ। ସେଇ ପାଣିରେ ମଜା ନେବା କିମ୍ବା କାଗଜ ଡଙ୍ଗା ଭସେଇବା ଲୁଚି ଲୁଚିକି, କାହିଁକିନା ସାମ୍ନାକୁ ଆସିଲେ ତ ମା ମାନଙ୍କଠୁ ପାଟି ଶୁଣିବାଟା। କିନ୍ତୁ ନା ଏବେ କେହି କହିବା ପାଇଁ ଅଛି, ନା କେହି ମନା କରିବା ପାଇଁ ଅଛି। ହେଲେ ମଧ୍ୟ ଆଉ ସେଇ ମନ ଆସୁନି ବର୍ଷାରେ ସେଇ ଭିଜିବାଟା କିମ୍ବା ସେଇ କାଗଜ ଡଙ୍ଗା ଭସେଇବାଟା। ସବୁ ବର୍ଷ ଏହି ସିଜନ୍ ଆସିବ ଆଣ୍ଡ ସବୁ ବର୍ଷ ମୋର ଏଇ କଥା ମନେ ପଡ଼ିବ। ଏଇଟା ଥିଲା ମୋ ଲଞ୍ଚ। ରାତିରେ ଡିନର୍ ପାଇଁ ଆମେ ମାଇଁ ଘରୁ ପଳେଇଥିଲୁ। ତ ଆଜିର ଦିନ କିଛି ଏମିତି ଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ଡେ କ'ଣ ହେଉଛି। ସକାଳୁ ମୁଁ କିଛି କ୍ଲିପ୍ ନେବାକୁ ବହୁତ ହି ଟ୍ରାଏ କଲି। ଯେହେତୁ ଘରେ ସବୁ ଘରର ଲୋକମାନେ ସବୁ ଗେଷ୍ଟ ଥିଲେ, ତ ମୋତେ ସମୟ ହେଲାନି। ତ ଏଇଠି ଆସିକି ମୁଁ କିଛି କିଛିଟା ନେଇଯାଇଛି। ଆମେ ଏଠିକି ଆସିଲା ବେଳୁ ହେଇଗଲାଣି 10ଟା ଉପରେ ହେଇଗଲାଣି। ବାହାରିକି ବର୍ଷା ପାଇଁ ହିଁ ଆମେ ରହିଯାଇଥିଲୁ, କିନ୍ତୁ ବର୍ଷା ବନ୍ଦ ହେବାର ନାଁ ହିଁ ନଥିଲା। ତ ଯେମିତି ସେମିତି ହେଇକି ବାହାରିଲୁ। ଘର ପ୍ରତିଷ୍ଠା ହେଉଛି ବୋଲି ସମସ୍ତଙ୍କ ମନରେ ବହୁତ ହି ଖୁସି ଥିଲା। ଆମକୁ ତ କହିଥିଲେ ମାଇଁ ଆଗରୁ ଆସିବା ପାଇଁ, କିନ୍ତୁ ଆମେ ଆସିପାରୁନଥିଲୁ ପିଲାମାନଙ୍କ ପାଇଁ। ବର୍ଷାରେ ସେମାନଙ୍କୁ ହିଁ ନେଇକି ଆସିବାଟା ବହୁତ ହି ଅସୁବିଧା ହେଇଯାଉଥିଲା। କହିବାକୁ ଗଲେ ଏଇଟା ଗୋଟେ ବହୁତ ହି ସ୍ପେଶାଲ୍ ଦିନ ଥିଲା ଆଜିର। ସମସ୍ତେ ଏକାଠି ହେଇଥିଲେ, ସମସ୍ତଙ୍କୁ ଦେଖା ଚାହାଁ ହେଇଥିଲା, କାହିଁକିନା ସେମିତିରେ ବି ତ କାହାକୁ ଦେଖା ଦେଖି ହେଇପାରୁନି କି କେହି ବି ନିଜ କାମ ଛାଡ଼ିକି ଆସିପାରୁନାହାନ୍ତି ଖାସ୍ ଦେଖା କରିବା ପାଇଁ। ତ ଏମିତି ହିଁ କିଛି କାମ ପଡ଼ିଲେ ହିଁ ମିଶିବା କଥା। ତ ଆଜି ସମସ୍ତେ ଆସିଲେ, ସମସ୍ତଙ୍କ ସହ ଦେଖା ହେଲା, ଟିକେ ଟିକେ କଥାବାର୍ତ୍ତା ମଧ୍ୟ ହେଇଗଲା ଆଉ ଖାଇବା ବି ହେଇଗଲା। 2ଟା ବେଳେ ଆମର ଲଞ୍ଚ ହେଲା। ଖାଇବାର ବି ଭିଡ଼ିଓ ମୁଁ କରିବା ପାଇଁ ଟ୍ରାଏ କଲି, କିନ୍ତୁ ଆଉ କରିପାରିଲିନି। ସେଇଠି ଯେମିତି ବର୍ଷା ଆଉ କାଦ ପାଇଁ ବୋଲି ମୁଁ ଭଲସେ କରିପାରିନଥିଲି। ଘରର ବି କିଛି କିଛିଟା କ୍ଲିପ୍ ନେଇଛି। ପୁରା ଘର ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଜଣଙ୍କ ସହ ଜଣଙ୍କ ସହ ସବୁ ଥିଲେ ବୋଲି ଟିକେ ଟିକେ କଥା ହେଇ ହେଇକି ମୁଁ ପୁରା ଭିଡ଼ିଓ ବି ଘରର କରିପାରିନଥିଲି। କିନ୍ତୁ ଯାହା ବି ହେଲା, ବହୁତ ହି ଭଲ ଲାଗିଲା। ପିଲାମାନଙ୍କୁ ମଧ୍ୟ ସେମାନଙ୍କର ସବୁ ପିଲା ସାଙ୍ଗମାନେ ସବୁ ମିଳିଥିଲେ। ସେମାନେ ମଧ୍ୟ ବହୁତ ହିଁ ଖୁସି ଥିଲେ, ସବୁ ଖେଳିବାରେ ଲାଗିଥିଲେ। କାହାକୁ ମଧ୍ୟ ଟାଇମ୍ ନଥିଲା, ପିଲାମାନେ ବି ସବୁ ବ୍ୟସ୍ତ ଥିଲେ ଖେଳରେ। ଏମିତିରେ ବି ତ ସବୁବେଳେ ସ୍କୁଲ ଟ୍ୟୁସନ୍ ହେଇକି ସବୁ ପିଲା ସବୁ ନିଜ ନିଜ କାମରେ ଥାଆନ୍ତି। ଏମିତି ହିଁ ଗୋଟେ ଦିନ ମିଳେ ସମସ୍ତଙ୍କୁ, ଆମେ ହଉ କିମ୍ବା ଛୋଟ ଛୁଆମାନେ ହୁଅନ୍ତି। ଏଇ ବର୍ଷା ପାଗ, ମୋର ହଜବେଣ୍ଡଙ୍କର ଛୁଟି, ତା ସହ ପୁରା ଫ୍ୟାମିଲିଙ୍କର ଦେଖା, ସତରେ ଦିନଟା ପୁରା 2 ଦିନ ମୋର ବହୁତ ଭଲରେ ଗଲା, ବହୁତ ହି ଖୁସି ଲାଗିଲା। ସେତିକି ବେଳେ ଘରକୁ ରିଟର୍ଣ୍ଣ ହେଲା ବେଳେ ଆମେ ରାତି 8 ହେଲାଣି। ତ କିଛି ଏମିତି ଥିଲା।